ଆମେ ସାଇଲେନ୍ସ କରି ଆରମ୍ଭ କରିବା। ସାଇଲେନ୍ସ ମା ମା ଆଜି ଆମେ ଆଲୋଚନା କରିବା ଦିବ୍ୟ ସମାଚାର ଶ୍ରୀମା ଶ୍ରୀନଙ୍କ ସହ ଘଟିତ 247 ସତ୍ୟ କାହାଣୀ। ମୂଳ ରଚନା ଶ୍ୟାମ କୁମାରୀ। ସଂଗ୍ରହ କରିଛନ୍ତି ସିଏ ଭିନ୍ନ ଭିନ୍ନ ସାଧକଙ୍କର ଅନୁଭୂତି, ତାଙ୍କ ସହିତ ଘଟିଥିବା ଘଟଣା ଗୁଡ଼ିକ ଓଡ଼ିଆ ରୂପାନ୍ତର କରିଛନ୍ତି ଧ୍ରୁବଚରଣ ହୋତା। ବିଷୟବସ୍ତୁ ଅଛି ଭଗବାନ ଶୋଷି ନିଅନ୍ତୁ। ଭୀଙ୍କର ଜୀବନ, ସେହି ଜୀବନରେ ଥାଏ ବହୁ ସମସ୍ୟା ଓ ପ୍ରକୃତିରେ ବହୁ ଅସୁଖକର ଜଞ୍ଜାଳ। ସେ ଆଶ୍ରମରେ ବହୁ ବର୍ଷ ଧରି ରହୁଥିଲେ। ଶ୍ରୀମାଙ୍କ ସାହାଯ୍ୟରେ ଅବଶ୍ୟ ନିଜ ବଳ ଉପରେ ଖୁବ ବିଶ୍ୱାସ ରଖି ବହୁ ବିଷୟ ଉପରେ ପ୍ରଭୁତ୍ୱ ଅର୍ଜନ କରିବାରେ ଆପ୍ରାଣ ଚେଷ୍ଟାରତ ଥିଲେ। ଫଳରେ କୌଣସି ଗୋଟିଏ ମାତ୍ର ବିଷୟ ମୀମାଂସା କରିବାକୁ ସମର୍ଥ ହୋଇପାରିନଥିଲେ। ତାଙ୍କ ଶରୀରଟି ଖୁବ ଅସୁସ୍ଥ ହୋଇ ପଡ଼ିଲା। କୌଣସି ଔଷଧ ପତ୍ର, କୌଣସି ଯନ୍ତ୍ରଣା ଉପଶମ, କୌଣସି ଔଷଧ ପତ୍ର, ଯେକୌଣସି ଯନ୍ତ୍ରଣା ଉପଶମ ଔଷଧ ତାଙ୍କୁ ଯନ୍ତ୍ରଣା ଦାଉରୁ ମୁକ୍ତ କରିପାରିଲା ନାହିଁ। ବହୁ ହତାଶ ହୋଇ ଭି ଶ୍ରୀମାଙ୍କର ପ୍ରତୀକ ଚକ୍ର ସୁନା ହାରଟିକୁ ମାଙ୍କ ନିକଟକୁ ପ୍ରେରଣ କଲେ। ମାନେ ମାଙ୍କ ସିମ୍ବଲ ଯୋଉଟା ଅଛି ସେଟାର ସୁନା ହାରଟିଏ ମାଙ୍କ ପାଖକୁ ପ୍ରେରଣ କଲେ। ତାଙ୍କର ପ୍ରାର୍ଥନା ଥିଲା ତନ୍ମଧ୍ୟରେ ଶ୍ରୀମାଙ୍କର ଦିବ୍ୟ ଶକ୍ତି ଭର୍ତ୍ତି କରି ତାଙ୍କ ନିକଟକୁ ପଠାଇ ଦେବା ନିମନ୍ତେ। ତାଙ୍କର ପ୍ରାର୍ଥନା ଥିଲା ତନ୍ମଧ୍ୟରେ ଶ୍ରୀମାଙ୍କର ଦିବ୍ୟ ଶକ୍ତି ଭର୍ତ୍ତି କରି ତାଙ୍କ ନିକଟକୁ ପଠାଇ ଦେବା ନିମନ୍ତେ। ତାହା ହିଁ କରାଗଲା। କରୁଣାମୟୀ ମା ସେଇ ସୁନାହାର ଓ ସିମ୍ବଲଟିକୁ ନିଜର ହାତ ପାପୁଲି ଉପରେ କିଛି ସମୟ ରଖି ବହୁ ଯତ୍ନର ସହ ଗୋଟିଏ ଲଫାଫା ମଧ୍ୟରେ ପୁରାଇ ଭିଙ୍କ ନିକଟକୁ ପଠାଇ ଦେଲେ। ଭି ଅତ୍ୟନ୍ତ ଦୁର୍ବଳ ହୋଇ ପଡ଼ିଥାନ୍ତି। ବିଛଣାରୁ ଉଠିବା ମଧ୍ୟ ତାଙ୍କ ପକ୍ଷରେ ବହୁ କଷ୍ଟକର। ମୁଣ୍ଡ ତକିଆ ଉପରକୁ ଟେକିବାକୁ ଅସମର୍ଥ। ସେ ଲଫାପାଟି ଶ୍ରୀମାଙ୍କ ନିକଟରୁ ପାଇବା ମାତ୍ରେ ତାହା ମଧ୍ୟରୁ ସୁନାହାର ଓ ସିମ୍ବଲଟିକୁ ଆସ୍ତେ ବାହାର କରି ନିଜର ଛାତି ଉପରେ ଧୀରେ ଥୋଇଦେଲେ। ବେକରେ ମୁଣ୍ଡ ଗଳାଇ ପିନ୍ଧିବାର ତାଙ୍କର ତାକତ ନଥାଏ। ଯେଉଁ ମୁହୂର୍ତ୍ତରେ ସେଇ ସିମ୍ବଲ ଓ ହାରଟିର ଖୁବ ଅଳ୍ପ ଓଜନ ସେ ଅନୁଭବ କଲେ, ତାଙ୍କର ସମସ୍ତ ଅସହ୍ୟ ଯନ୍ତ୍ରଣା ଯେପରି ସବୁଆଡୁ ସଂଗୃହୀତ ହୋଇ ଏହା ମଧ୍ୟକୁ ଶୋଷି ହୋଇ ଆସିଲା। ଖୁବ ପରିଷ୍କାର ଭାବରେ ଜଣାଗଲା, ସତେ ଯେପରି ଗୋଡର ବୁଢା ଆଙ୍ଗୁଠି ଠାରୁ ଆରମ୍ଭ କରି ହାତର ନଖ ପର୍ଯ୍ୟନ୍ତ ଯେତେ ଯେଉଁ ଆଡେ ଯନ୍ତ୍ରଣା ହେଉଥିଲା, ତାହା ହୃଦୟର ଗୋଟିଏ ସ୍ଥାନରେ, ଯେଉଁ ସ୍ଥାନରେ ସେଇ ସୁନାହାର ଓ ସିମ୍ବଲ ଥୁଆ ହୋଇଥିଲା, ଠିକ୍ ତାହାରି କେନ୍ଦ୍ରବିନ୍ଦୁ ମଧ୍ୟରେ ଠୁଳ ହୋଇଗଲା। ଖୁବ କମ ସମୟ ମଧ୍ୟରେ ସବୁ ଯନ୍ତ୍ରଣା ଶୋଷି ହୋଇ ଚାଲିଗଲା। ମାତ୍ର କେତୋଟି ସେକେଣ୍ଡ ମଧ୍ୟରେ ଭି ସମସ୍ତ ଯନ୍ତ୍ରଣାରୁ ମୁକ୍ତ ହୋଇ ଉଠିଲେ। ବହୁ କୃତଜ୍ଞ ହୋଇ ଭି କୃତଜ୍ଞତାପୂର୍ଣ୍ଣ ଧନ୍ୟବାଦ ଶ୍ରୀମାଙ୍କୁ ଅର୍ପଣ ପୂର୍ବକ ଗୋଟିଏ ପତ୍ର ଲେଖିଥିଲେ। ତାଙ୍କ ଚିଠିଟିର ଉତ୍ତରରେ ଶ୍ରୀମା ତାଙ୍କୁ ସୁପାରିଶ କରିଥିଲେ, ତୁମେ ଭଗବାନଙ୍କୁ ସବୁ ଶୋଷି ନେବା ପାଇଁ ଛାଡ଼ି ଦିଅ। ଭଗବାନଙ୍କୁ ତୁମର ସମସ୍ତ ସାଂସାରିକ ଜଞ୍ଜାଳ ମଧ୍ୟ ଶୋଷି ନେବା ପାଇଁ ଛାଡ଼ିଦିଅ। ଏଠି ଗୋଟିଏ କଥା ହଉଛି ଜରୁରୀ, ସେଟା ହଉଛି ଯେ ଆମର ଆସ୍ପୃହା ଏବଂ ଆମର ଗ୍ରହଣଶୀଳତା। ତାଙ୍କର ଏଠି ଦେଖନ୍ତୁ, ସିଏ ଯୋଉଟା ବର୍ଣ୍ଣନା କରିଛନ୍ତି ନିଜ କଥାଟିକୁ ସେ ଲେଖିଛନ୍ତି ଯେ ତାଙ୍କର ଏପରି ସାମର୍ଥ୍ୟ ବି ନଥିଲା ଯେ ତାକୁ ନେଇକି ବେକରେ ମୁଣ୍ଡରେ ଗଳେଇକିରି ପିନ୍ଧିବା ପାଇଁ। କିନ୍ତୁ ଯେଉଁ ମୁହୂର୍ତ୍ତରେ ସେ ହାରଟିକୁ ନେଲେ ଏବଂ ନେଇକିରି କଣ ନେଇକି ସେ ପିନ୍ଧିବାକୁ ଯାଇଛନ୍ତି, ପିନ୍ଧି ତ ପାରିଲେ ନାହିଁ, ତେଣୁ ତାଙ୍କ ଛାତି ଉପରେ ଧୀରେ ସେ ଥୋଇଦେଲେ। ଛାତି ଉପରେ ଧୀରେ ସେ ଥୋଇଦେଲେ କେବଳ। ତାପରେ ସେ ପରିଷ୍କାର ଭାବରେ ଅନୁଭବ କଲେ, ଗୋଡର ବୁଢା ଆଙ୍ଗୁଠି ଠାରୁ ଆରମ୍ଭ କରି ହାତର ନଖ ପର୍ଯ୍ୟନ୍ତ, ତାମାନେ ମୁଣ୍ଡ, ଦେହ, ହାତ ସବୁ ଯେତକ ଯନ୍ତ୍ରଣା ଥିଲା, ତାହା ଯେପରି ଯେମିତି କୁହନ୍ତିନି ମାନେ ଏମିତି ଟାଣି ହେଇକି ଆସିକିରି ଗୋଟେ ଜିନ୍ ଯେମିତି ପଶିକି ବାହାରେ ଏବଂ ଆସି ପଶିଯାଏ ତା ଭିତରେ,
ସେମିତି ସବୁ ଯନ୍ତ୍ରଣା ଗୁଡ଼ିକ ଆସିକି ସେଇ ମାଙ୍କ ସିମ୍ବଲ ଭିତରେ ପ୍ରବେଶ କରିଗଲା। ଏଇଠି ସବୁ କଥା ଦେଖନ୍ତୁ। ପ୍ରଥମ କଥା ହେଲା ସେ ଆସ୍ପୃହା କଲେ। ଆସ୍ପୃହା କଲେ କଣ ହୁଏ ନା ଆମ ଭିତରେ ଗ୍ରହଣଶୀଳତା ଟା ବଢେ। ଗ୍ରହଣଶୀଳତା ବଢିବା ଫଳରେ କଣ ହେଲା, ମା ଯୋଉ ଶକ୍ତିଟି ଦେଲେ, ମା ଯୋଉ ଶକ୍ତିଟି, ଏବଂ ଆମେ ଯେତେବେଳେ ମାଙ୍କୁ ପ୍ରାର୍ଥନା କରୁଛନ୍ତି ସେତେବେଳେ ମା ଯେତେବେଳେ ଶକ୍ତି ଦବା ପାଇଁ ପ୍ରସ୍ତୁତ ହଉଛନ୍ତି ସେତେବେଳେ ସେ ଶକ୍ତିଟି ସେଇ ସିମ୍ବଲ ଭିତରେ ଆସିଲା। ତାପରେ ସେ ତାକୁ ଛାତିରେ ଥୋଇବା ଭିତରେ ଯାଇ କାମ ହେଲା। ତେଣୁ ଏଠି ଯଦି ଆସ୍ପୃହା ନଥିବ, ମା ଶକ୍ତି ଦେଲେ ମଧ୍ୟ ଆମ ଭିତରେ ତାହା ଗ୍ରହଣ ହୋଇପାରିବ ନାହିଁ। ଯଦି ବି କାମ କରେ, ମୁଁ ଜାଣିନି, କାହିଁକି ନା ମାଙ୍କର ଶକ୍ତି, ମା ତାଙ୍କର କେମିତି କାମ କରେଇବେ ସେଟା ଆମର ମନ ବୁଝିବା ପାଇଁ ଅସମର୍ଥ। କିନ୍ତୁ ଯଦି ଆଧାର ପ୍ରସ୍ତୁତ ନାହିଁ, ତେବେ ଯେପରି ବଲ୍ ଟେ ବାଜିକି ରିଟର୍ଣ କରିଗଲା ଭଳିଆ, ତେଣୁ ତାହା ରିଫ୍ଲେକ୍ଟ କରିଯାଏ, ରିଟର୍ଣ କରିଯାଏ। ତେଣୁ ଏଇଠି ଦୁଇଟି କଥା ଗୁରୁତ୍ୱପୂର୍ଣ୍ଣ ରହିଲା। ଗୋଟେ ହେଲା ଆସ୍ପୃହା, ଗ୍ରହଣଶୀଳତା ସହିତ ମାଙ୍କର କୃପା। ତେଣୁ ସେଥିପାଇଁ ଆମେ ଯାହାର ଯାହା ଲାଷ୍ଟ ଲେଖୁଛନ୍ତି, ମା ତାଙ୍କୁ ଲେଖୁଛନ୍ତି କଣ, ତୁମେ ଭଗବାନଙ୍କୁ ସବୁ ଶୋଷି ନେବା ପାଇଁ ଛାଡ଼ି ଦିଅ। ଭଗବାନଙ୍କୁ ତୁମର ସମସ୍ତ ସାଂସାରିକ ଜଞ୍ଜାଳ ମଧ୍ୟ ଶୋଷି ନେବା ପାଇଁ ଛାଡ଼ି ଦିଅ। ଏଠି ଆହୁରି ଅନେକ କଥା ମନେ ପଡୁଛି କିନ୍ତୁ ମୁଁ କହୁନାହିଁ, କାହିଁକି ନା ତାପରେ ପରେ ଆପଣ ଯେତେବେଳେ ପଢିବା ସେଇ କଥା ଗୁଡାକ ବି ହୁଏତ ଏଇ ଦିବ୍ୟ ସମାଚାର ଭିତରେ ଆସିପାରେ, ନହେଲେ ଆମର ସୁନ୍ଦର ସମାଚାର ଅଛି, ସୁଧା ସମାଚାର ଅଛି। ଆମେ ଧୀରେ ଧୀରେ ସବୁ ଯାକ ପଢିବା, ତା ଭିତରେ ଆସିବ ନିଶ୍ଚୟ। କାହିଁକିନା ସେଇଗୁଡାକ ସେଇଥିରେ ହିଁ ମୋର ମନେ ପଡୁଛି, ଯାହା ସେଇଥିରେ ହିଁ ଅଛି। ମା ଅନେକ ଜଣେ ବ୍ୟକ୍ତି ଖାଲି ହିଣ୍ଟସ ଟିକେ କହିଦେଇ ପଳଉଛି। ଜଣେ ବ୍ୟକ୍ତି ଯାହାଙ୍କୁ ଡାକ୍ତର କହିଥିଲେ ଯେ 6 ମାସ ଭିତରେ ସେମାନେ ତାଙ୍କର ଶରୀର ତ୍ୟାଗ କରିବେ, ଆଉ ବଞ୍ଚିବେନି, କିନ୍ତୁ ସେ କେତେ ବର୍ଷ ଧରିକି ବଞ୍ଚିଲେ। ସେ କିପରି ମାଙ୍କୁ ପ୍ରାର୍ଥନା କଲେ ଏବଂ ମାଙ୍କ କୃପା ପ୍ରାପ୍ତ କଲେ ତା ଡିପେଣ୍ଡ କରେ। ଏଠି ଆମ ନିଜ କ୍ଷେତ୍ରରେ ସବୁବେଳେ ସେଆ ଡିପେଣ୍ଡ କରୁଛି ଆମ ବ୍ୟକ୍ତି ଉପରେ, ବ୍ୟକ୍ତି କେତେ ଗ୍ରହଣଶୀଳ ହଉଛି। ଜ୍ୱର, ତାଙ୍କର ଦ୍ୱିତୀୟବାର ଆଶ୍ରମ ପରିଦର୍ଶନ, ସେ ପ୍ଲେ ଗ୍ରାଉଣ୍ଡରେ ଶ୍ରୀମା ଆଶ୍ରମବାସୀ ଓ ବାହାର ପରିଦର୍ଶକ ମାନଙ୍କୁ ଟଫି ବିତରଣ କରୁଥିବା ଲାଇନରେ ଯୋଗ ଦେଲେ। ଠିକ ତାଙ୍କ ଆଗରେ ଜଣେ ଆଶ୍ରମର ପୁରୁଣା ସାଧିକା ତାଙ୍କର ଖୁବ ଜଣାଶୁଣା ଠିଆ ହୋଇଥାନ୍ତି। ସେ ଲକ୍ଷ୍ୟ କଲେ ଭଦ୍ର ମହିଳା ଜଣଙ୍କ ଦେହର ଗୋଟିଏ ଶାଲ ଘୋଡି ହେଇଛନ୍ତି ଓ ଏକବାରକେ ଥରୁଛନ୍ତି। ଏନ୍ ତାଙ୍କର ହାତ ସ୍ପର୍ଶ କଲେ, ତାଙ୍କ ଦେହ ଖଇ ଫୁଟୁଥାଏ, ତାଙ୍କୁ ଖୁବ ଜ୍ୱର ହୋଇଥାଏ। ସେ ଖୁବ ଅଳ୍ପ ସ୍ୱରରେ ତାଙ୍କୁ ମୃଦୁ ଭର୍ସନା ଦେଇ କହିଲେ, ତୁମେ ଏତେ ଜ୍ୱରରେ ଏଠାକୁ ଆସିବା ଉଚିତ ହୋଇନାହିଁ। ଏବଂ ସାଧିକା ତାଙ୍କ କଥାଟିକୁ ବିଶେଷ ଗୁରୁତ୍ୱ ଦେଇନଥିଲେ। ତାମାନେ ସେ ତାଙ୍କ ଆଗରେ ଯୋଉ ମହିଳା ଜଣକ ବା ସାଧିକା ଜଣକ ଯାଉଛନ୍ତି, ତାଙ୍କ ଦେହରେ ଜ୍ୱର ପ୍ରବଳ। ଇଏ ପଛରେ ଯିଏ ଥିଲେ ସିଏ ତାଙ୍କୁ କହୁଛନ୍ତି, ଦେଖିଲେ ଯେମିତି ଏମିତି ଅବସ୍ଥା, ତାଙ୍କୁ କହୁଛନ୍ତି ତମେ ଏତେ ଜ୍ୱର ଏଠିକି ଆସିବା ଆବଶ୍ୟକ ନଥିଲା। ସେ କିନ୍ତୁ ତାଙ୍କୁ କିଛି, ତାଙ୍କ କଥାରେ କିଛି ଗୁରୁତ୍ୱ ଦେଲେ ନାହିଁ, କିଛି କହିନାହାନ୍ତି। ଅଳ୍ପ ସମୟ ମଧ୍ୟରେ ସେମାନେ ଆସି ଶ୍ରୀମାଙ୍କ ସମ୍ମୁଖରେ ପହଞ୍ଚିଗଲେ। ଶ୍ରୀମାଙ୍କ ସମ୍ମୁଖରେ ସାଧିକା ପହଞ୍ଚିଲା ମାତ୍ରେ ଶ୍ରୀମା ତାଙ୍କର ଶାଲଟିକୁ ହାତ ଦେଖାଇ ତାଙ୍କୁ ଖୁବ କଡାକଡି ଭାବରେ ଗାଳି ଦେଇ କହିଲେ, ଏହା କଣ? ଏବଂ ପ୍ରାୟ ଟଫିକୁ ତାଙ୍କ ଉପରକୁ ଫିଙ୍ଗିଦେଲେ। ଭଦ୍ର ମହିଳା ବିଚାରୀ ନିଜକୁ ଖୁବ ଆୟତ କରିନେଲେ। ତାଙ୍କ ଆଖି ଲୋତକରେ ଭରିଗଲା। ତାଙ୍କ ପାଟିରୁ ଗୁଣୁ ଗୁଣୁ ହୋଇ ବାହାରୁଥାଏ, ହେ ମା, ମୋତେ ଖୁବ ଜ୍ୱର ହେଇଛି। ଏହା କହି କହି ସେ ଚାଲୁଥାନ୍ତି। ଦେଖନ୍ତୁ, ମାନେ ଆ ପୂର୍ବ ଥର ଆମେ ପଢିଥିଲେ ଯୋଉ ଗାଲ ଗାଲ ପାଟି ହେଇଥିଲା, ଗାଲ ଫୁଲିଥିଲା, ଯୋଉ ଚାପୁଡା ଖାଇଥିଲା, କଷିକି ଗୋଟେ ଚାପୁଡା ଖାଇଥିଲା, ଗାଲ ଭଲ ହେଇଯାଇଥିଲା। ବର୍ତ୍ତମାନ ଏଇ ଘଟଣାଟିରେ ଆମେ ସିନା ପଢିଛନ୍ତି ବୋଲି ଏବେ ଗ୍ରହଣ କରିନଉଛନ୍ତି, କିନ୍ତୁ ସେ ସମୟରେ ସେ ଜଣକ ବ୍ୟକ୍ତି ଏବଂ ଅନ୍ୟ ଯୋଉମାନେ ଥିବେ ତାଙ୍କୁ କୋଉ ଭଳି ଭାବରେ ଗ୍ରହଣ କରିଥିବେ। ଏନକୁ ଶ୍ରୀମାଙ୍କର ଏପରି ବ୍ୟବହାର ଖୁବ ରୁକ୍ଷ ଓ ଅଗ୍ରହଣୀୟ ମାଲୁମ ହେଲା। ଇ କି କଥା, ମାନେ ଯିଏ ନାହିଁ ସେ ଭାବିବେ। ସେଇଥିପାଇଁ ଆମର ଚୈତ୍ୟ ଆବିଷ୍କାରର ପ୍ରଥମ ପଏଣ୍ଟ କଣ ଥିଲା, ଯେ ମନ, କୌଣସି ଆଧ୍ୟାତ୍ମିକତାକୁ ମନ ଦ୍ଵାରା ବୁଝିବାକୁ ତମେ ଚେଷ୍ଟା କର ନାହିଁ। ମନ ଦ୍ଵାରା ଆଧ୍ୟାତ୍ମିକ ବିଷୟ ସବୁକୁ ବିଚାର କରିବା ସମ୍ପୂର୍ଣ୍ଣ ଅସମ୍ଭବ।
ଯୋଗ ପଥରେ ଅଗ୍ରସର ହେବାକୁ ହେଲେ ସମସ୍ତ ପ୍ରକାର ମାନସିକ ବିଚାର, କ୍ରିୟା ପ୍ରତିକ୍ରିୟା ଓ ମତାମତ ଆଦିରୁ ବିରତ ରହିବା ଏକାନ୍ତ ଅପରିହାର୍ଯ୍ୟ। ଏଇଟା ଚୈତ୍ୟ ଆବିଷ୍କାରର ପ୍ରଥମ ପଦକ୍ଷେପରେ ମା କହିଥିଲେ ଯେ ତୁମେ ଯଦି ଚୈତ୍ୟ ସତ୍ତାକୁ ଆବିଷ୍କାର କରିବାକୁ ଚାହୁଁଛ, ଆଧ୍ୟାତ୍ମିକ ବିଷୟ ସବୁକୁ କେବେ ମନ ଦ୍ୱାରା ବିଚାର କରିବ ନାହିଁ ଏବଂ ନିଜର ମତାମତ ଦବାରୁ, ନିଜର ମାନସିକ ବିଚାର କରିବାରୁ, କ୍ରିୟା ପ୍ରତିକ୍ରିୟା ଦବାରୁ ବିରତ ରହିବ। ତାହେଲେ ନିଜ ଭିତରେ ତମେ ସଂଗୃହୀତ ହେଇପାରିବ। ନିଜେ ଯୋଉ ବାହାରରେ ଆପଣ ଯେତେବେଳେ ମତାମତ ଯେତେ ବିଚାର ଅଧିକରୁ ଅଧିକ ଦେବେ, ଆପଣ ଦେଖିବେ ଆପଣ ସବୁବେଳେ ସେଇଥିରେ ବିଜି ରହିବେ। କାହିଁକି ନା ମନ ସେଇଟାକୁ ଭଲ ପାଏ, ମନର କାମ ସେ ସିଏ କେତେବେଳେ ନୀରବ ହବ, ମନ ଯେତେବେଳେ ନୀରବ ହବ ସେତେବେଳେ ଚୈତ୍ୟ ସତ୍ତା କଥା ଶୁଭାଯିବ, ଚୈତ୍ୟ ସତ୍ତା ସମ୍ମୁଖକୁ ଆସିବେ। ମନ ସେତିକି ବେଳେ ନୀରବ ହବ ଯେତେବେଳେ ସେ ବୁଝିଯିବ, ଯେତେବେଳେ ସେ ତାର ବିକାଶ ହେଇଯିବ, ଯେତେବେଳେ ସେ ବିସ୍ତୃତ ହେଇଯିବ, ସେତେବେଳେ ସେ ବୁଝିବ। ତେଣୁ ମାନସିକ ବିଚାରକୁ, ସେଥିପାଇଁ ପ୍ରାୟ ସମୟରେ ଆପଣ ମନେ ରଖିବେ ଯେତେବେଳେ କୌଣସି ଗୋଟେ ବିଚାର ଆସୁଛି, କେବେ ବି ସେଇ ବିଚାରକୁ ନେଇକରି ସେଥିରେ ଷ୍ଟିକ୍ ରହିବେ ନାହିଁ। କେବେ ବି ଷ୍ଟିକ୍ ରହିବେ ନାହିଁ ଯେ ହଁ ଏଇଟା ଠିକ, ଏଇଟା ଏମିତି ହବା କଥା ନା। ଆପଣଙ୍କର ଲଜିକ ଯେତେ ଷ୍ଟ୍ରଙ୍ଗ ଥାଉ, ଯେତେ ଷ୍ଟ୍ରଙ୍ଗ ଥାଉ, ଆପଣଙ୍କ ଆଖି ଆଗରେ ଘଟଣା ଘଟିଛି, ଆପଣ କହିବେ ମୁଁ ତାକୁ ନେଇକି ବିଚାର କରିବିନି, ଆଦୌ ବିଚାର କରିବେ ନାହିଁ। ଆପଣ କେସ୍ ବିଚାର କରିବାକୁ, ଏଇ ମନୋଭାବ ନିଜକୁ ରଖିବେ ଯେ ମୁଁ କେସ୍ ବିଚାର କରିବା ପାଇଁ, ମୁଁ ଆଖି ଆଗରେ ଦେଖୁଛି ସେ ଗୋଟେ ଲୋକଟା ଖରାପ ଲୋକଟା, ଖରାପ ଭୁଲ କାମ କରୁଛି, ହଇରାଣ କରୁଛି ଲୋକଙ୍କୁ ଇତ୍ୟାଦି ଇତ୍ୟାଦି, କିନ୍ତୁ ମୁଁ ମୋ ଭିତରେ ଧାରଣା ରଖିବି ନାହିଁ ସେ ଖରାପ ଲୋକ, କିନ୍ତୁ ତାର ଅନ୍ୟ ଅର୍ଥ ଆମେ ଭାବିବାନି। ତାର ଅନ୍ୟ ଅର୍ଥ ହଉଛି ମୁଁ ଭାବିବି ଭଲ ଲୋକ, ତେଣୁ ମୁଁ ବି ତା ସହିତ ମିଶିଯିବି। ନା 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 ନା, ତମେ ଦୂରତା ରକ୍ଷା କରିବ, ତମେ ବିଚାର କରିବ ନାହିଁ ବୋଲି ମନା କରାହେଲା। କିନ୍ତୁ ତମେ ଯେତେବେଳେ ଜାଣୁଛ ଯେ ସେ ଲୋକଟିର କାର୍ଯ୍ୟ ଏଇଆ, ତେବେ ତାଠାରୁ ନିଜକୁ ଦୂରରେ ରଖିବ ଯଥାସମ୍ଭବ। ଯଦି ତମେ ଦୂରେ ଜାଣୁଛ ଘଟଣାଟା କଣ, କିନ୍ତୁ ଦିଟା ଜିନିଷ ମିକ୍ସ କରିଦେବେନି, ଲୋକ ମିକ୍ସ କରିଦିଅନ୍ତି। ତେଣୁ ଏଠି ସେ ତାଙ୍କୁ ଯୋଉ ତାଙ୍କର ଏପରି ବ୍ୟବହାର, ଏନ୍ କୁ ମାନେ ତାଙ୍କ ପଛରେ ଯୋଉ ଲୋକଟି ଥିଲେ ତାଙ୍କୁ ଭାରି ରୁକ୍ଷ ଆଉ ଅଗ୍ରହଣୀୟ ମାଲୁମ ହେଲା। ସିଏ ଯେତେବେଳେ ଯାଇ ଶ୍ରୀମାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୁଅନ୍ତି, ମାଙ୍କର ମୁଖମଣ୍ଡଳରୁ ପୂର୍ବର ସେଇ ଗାମ୍ଭୀର୍ଯ୍ୟତା ଦୂର ହୋଇଯାଇଥାଏ। ମାନେ ସେ ଲୋକ ଥିଲା ବେଳେ ଯୋଉ ଗାମ୍ଭୀର୍ଯ୍ୟତା ଥିଲା, ବର୍ତ୍ତମାନ ଇଏ ପହଞ୍ଚିବାକୁ ଗାମ୍ଭୀର୍ଯ୍ୟତା ଆଉ ନାହିଁ। ମୁଖମଣ୍ଡଳରେ ସ୍ମିତ ହାସ୍ୟ ଉପୁଟି ଉଠିଛି, ମାନେ ହସିକିରି କଥାବାର୍ତ୍ତା କଲେ। ମାନେ ସେତେବେଳେ ପୁରା ଗମ୍ଭୀର ହେଇକିରି କହିଲେ ଶାଲଟା କାଢ, ଯୋଉ ଶାଲଟା ସେ ଘୋଡେଇ ହେଇଥିଲେ, ଟଫିଟା ତାଙ୍କୁ ଫିଙ୍ଗି ଦେଇଥିଲେ। ଏନ୍ କିନ୍ତୁ ନିଜକୁ ସେ ପର୍ଯ୍ୟନ୍ତ ଶାନ୍ତ କରିପାରିନଥାନ୍ତି। ମାନେ ଇଏ ମାଙ୍କର ବ୍ୟବହାର ଦେଖିକି ସେ ଶାନ୍ତ ହେଇ, ନିଜେ ଶାନ୍ତ ହେଇନାହାନ୍ତି। ସେ ଖୁବ ଅନୁରକ୍ତ ଭାବରେ ଟଫିଟି ଗ୍ରହଣ କଲେ। ଏହାପରେ ସେ ଯାଇ ସେଇ ଭଦ୍ର ମହିଳାଙ୍କୁ ତାଙ୍କ ଘରକୁ ଯିବାରେ ସାହାଯ୍ୟ କରିଥିଲେ। ଘରେ ତାଙ୍କୁ ପହଞ୍ଚାଇ ତାଙ୍କ କଥାର କିଛି ଉତ୍ତର ନ ଦେଇ ଘର ଭିତରକୁ ପଶିଗଲେ। ସେତେବେଳକୁ ରାତି ଆସି ପ୍ରାୟ 8ଟା ହେବ। ତା ପରଦିନ ସକାଳେ ଏନ୍ ଦେଖନ୍ତି, ମାନେ ସେ ସେଇଥିରେ ଏପର୍ଯ୍ୟନ୍ତ ରହିଛନ୍ତି, ବାହାରି ନାହାନ୍ତି। ତା ପରଦିନ ସକାଳ ଏନ୍ ଦେଖନ୍ତି ସେଇ ଭଦ୍ର ମହିଳା ଆଶ୍ରମ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଫାଟକ ଭିତରକୁ ପଶୁଛନ୍ତି। ଏନ୍ ଖୁବ ଶୀଘ୍ର ତାଙ୍କ ନିକଟକୁ ଦୌଡ଼ି ଯାଇ ପଚାରିଲେ, ଭଉଣୀ, ପୁଣି ତୁମେ ଆଜି କାହିଁକି ବାହାରକୁ ଆସିଲ? କାହିଁକିନା ଜ୍ୱର ହେଇଥିଲା ନା ପ୍ରବଳ। ସେ ଏନ୍ କୁ ଉତ୍ତର ଦେଇଥିଲେ, ଗତ ସନ୍ଧ୍ୟାରେ ଶ୍ରୀମା ମୋତେ ଗାଳି ଦେଇ ନଥିଲେ, ମା ସେଇ ଜ୍ୱରକୁ ଖୁବ ଜୋରରେ ଗାଳିଗୁଲଜ କରିଥିଲେ। ରାତି ପ୍ରାୟ 11 ଘଣ୍ଟା ସୁଦ୍ଧା ହଠାତ୍ ଜ୍ୱର ମୋ ଦେହରୁ ଛାଡି ଚାଲିଗଲା ଏବଂ ମୁଁ ସମ୍ପୂର୍ଣ୍ଣ ରୂପେ ଠିକ ହୋଇଯାଇଛି। ସେଇଥିପାଇଁ ତ ମନ ଦ୍ୱାରା କୌଣସି ଆଧ୍ୟାତ୍ମିକ ବିଷୟ ସବୁ ବିଚାର କରିବେ ନାହିଁ। ଆଉ ଗୋଟେ ଘଟଣା, ମାଙ୍କର ବାହୁ ଯୁଗଳ ମଧ୍ୟରେ 1956 କଥା, ଫେବୃଆରୀ ମାସରେ ବିଙ୍କର ମାତୃବିୟୋଗ ହୋଇଥାଏ। ତାଙ୍କ ମା ଶରୀର ତ୍ୟାଗ କରିଛନ୍ତି। ଶୋକବାର୍ତ୍ତା ପଠାଇବା ପରିବର୍ତ୍ତେ କେହି ଜଣେ ବନ୍ଧୁ ତାଙ୍କ ହାତରେ ଖଣ୍ଡେ ବହି ଧରାଇ ଦେଇ ଚାଲିଗଲେ। ବୋଉଙ୍କ ମୃତ୍ୟୁ ହିଁ ଜୀବନରେ ଏକ ବଡ ମୋଡ ଆଣି ପହଞ୍ଚାଇ ପାରିଲା। ତାଙ୍କର ବୋଉ ଦୀର୍ଘ 4 ବର୍ଷ ଧରି ଅକଥନୀୟ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଏବଂ ବିଙ୍କର ବିଶ୍ୱାସ ହେଲା ଯେ ଯାହା ହେଉ ବୋଉ ସବୁ ଯନ୍ତ୍ରଣାରୁ ତ୍ରାହି ପାଇଗଲେ। ସେ ନିଜକୁ ନିଜେ ମୃତ୍ୟୁ ଭର୍ତ୍ସନା କରି ତାଙ୍କର ସବୁ ଶୋକକୁ ପାଶୋରି ପକାଇବାକୁ ଚେଷ୍ଟାରତ ଥାନ୍ତି। ମନେ ମନେ କହୁଥାନ୍ତି, ସେ ଚାଲିଗଲେ ବୋଲି ତୁମେ କ୍ରନ୍ଦନ କରୁଛ? ତୁମେ କଣ ବାସ୍ତବରେ ସୁଖ ମନେ କରୁଥିଲ ଯେ ସେ ବିଛଣାରେ ପଡି ରହି ସେଇପରି କଷ୍ଟ ସହୁଥାନ୍ତୁ?
ତେଣୁ ସେ ସିଦ୍ଧାନ୍ତ ଗ୍ରହଣ କଲେ। ସ୍ୱାର୍ଥପର ମନୋବୃତ୍ତିରେ ତାଙ୍କ ବୋଉଙ୍କର ମୃତ୍ୟୁ ଶୋକକୁ ଗ୍ରହଣ ନକରି ବୋଉର ମୁକ୍ତି ନିମନ୍ତେ ତାହା ମଙ୍ଗଳକର ବୋଲି ଗ୍ରହଣ କରିନେବା ଖୁବ୍ ଭଲ ହେବ। ରାତିରେ ଏକୁଟିଆ ବସି ସେଇ ଛୋଟ ବହିଟି ଉପରେ ଟିକେ ନଜର ପକାଇ ବସିଲେ। ସେ ବହିଟିର ନାମ ଥିଲା ଦି ମଦର। ବି ବହିଟିକୁ ନ ଖୋଲି ଦେଖିଲେ ଉପରେ ସେଇ ବହିଟିର ଲେଖକ ଶ୍ରୀଅରବିନ୍ଦ ଛପା ଯାଇଅଛି। ମା ବହିର ଇଂଲିଶ ଭର୍ସନଟେ ସେ ପାଇଛନ୍ତି। ଏହି ନାମଟି ମାତ୍ର ତାଙ୍କ ଅନ୍ତର ମଧ୍ୟରେ ଏକ ପ୍ରଚଣ୍ଡ ଘଣ୍ଟ ଧ୍ୱନି ପରି ନିନାଦିତ ହେବାକୁ ଲାଗିଲା। ଏହା ବର୍ଦ୍ଧିତ ହେବାକୁ ଲାଗିଲା, ସମଗ୍ର ଶରୀର ମଧ୍ୟରେ ଭର୍ତ୍ତି ହୋଇଗଲା। ସେହି ପ୍ରକୋଷ୍ଠ ମଧ୍ୟରେ ଓ ତାହାର ଚାରି ପାଖରେ ପରିବେଶ ମଧ୍ୟରେ ଭରପୁର ହୋଇଗଲା। ଏହି ଗୋଟିଏ ସୁବର୍ଣ୍ଣମୟ ସଙ୍ଗୀତ ଶ୍ରୀଅରବିନ୍ଦ ସମୂହ ଘଣ୍ଟାର ସୁମଧୁର ସଙ୍ଗୀତ ପରି ଧ୍ୱନିତ ଓ ପ୍ରତିଧ୍ୱନିତ ହେବାକୁ ଲାଗିଲା। ସେହି ଦିନ ରାତିରେ ବି ତାଙ୍କ ଜୀବନର ବହୁ ଚିତ୍ତାକର୍ଷକ ସ୍ୱପ୍ନ ଦେଖିବାକୁ ଲାଗିଲେ। ସକାଳୁ ଉଠି ସେ ଏକବାରକେ ସଚେତନ ଥିଲେ ସେହି ନାମ ଶ୍ରୀଅରବିନ୍ଦ ତାଙ୍କର ସର୍ବାଙ୍ଗ ମଧ୍ୟରେ ସୁମଧୁର ଧ୍ୱନିରେ ସବୁବେଳେ ପ୍ରତିଧ୍ୱନିତ ହେଉଅଛି। ବହୁ ଦିନ ଧରି ଯେପରି ସେ ଯେଉଁପରି କାର୍ଯ୍ୟକ୍ରମ ମଧ୍ୟରେ ଲିପ୍ତ ଥାନ୍ତୁ ନା କାହିଁକି, ଏହି ନାମଟି ତାଙ୍କ ଚେତନାର ଗଭୀରତା ମଧ୍ୟରୁ କେବେ ହେଲେ ମୁହୂର୍ତ୍ତକ ପାଇଁ ପରିତ୍ୟାଗ କରି ଚାଲି ଯାଇ ପାରିନାହିଁ। 10 ବର୍ଷ ଅତୀତ ହୋଇଯାଏ, ଜୀବନରେ ଅନେକ ଘଟଣା ଘଟିଯାଏ। ଶେଷରେ ବି ଆଶ୍ରମ ଆସିଲେ। ଇଏ ଏତକ ଘଟଣା ବିଙ୍କର ଆଶ୍ରମ ଆସିବାର ପୂର୍ବ ଘଟଣା। ଏଠି ପରେ ଅଛି ପଢିବା। ଗୋଟେ କଥା ଆମେ କେତେ ଗୁଡେ କଥା ଭିତରୁ ଗୋଟେ କଥା ଆମେ ନିଶ୍ଚୟ ମନେ ରଖିବା। ସେଥିପାଇଁ କୁହାଯାଏ, ଯେତେବେଳେ ଏଇ ଜୀବନଟି ପ୍ରାପ୍ତ କରିଛ ସେତେବେଳେ ସମଗ୍ର ଜୀବନର ସମଗ୍ର ସମୟ ପ୍ରତ୍ୟେକ ମୁହୂର୍ତ୍ତକୁ ତାଙ୍କ ପାଇଁ ଉତ୍ସର୍ଗ କର, ତାଙ୍କ ଅନୁସାରେ ନିଜକୁ ତିଆରି କର। କାରଣ ଆମର ପ୍ରସ୍ତୁତି ଯେତିକି ଥିବ, ନେକ୍ସଟ ବାର୍ଥ ବେଳକୁ ଆମକୁ ସେଇ ପ୍ରସ୍ତୁତିଟା ହିଁ ନେଇ ସାହାଯ୍ୟ କରିବ। ତେଣୁ ତାଙ୍କର ପୂର୍ବ ଜନ୍ମ ମାନଙ୍କର କେତେ କେତେ ଜନ୍ମର ଯୋଉ ପ୍ରୟାସ, ତା ଫଳରେ ହିଁ ଏଇ ଏତକ ସମ୍ଭବ ହେଇଛି। କିନ୍ତୁ ସେ ଯେତିକି ବର୍ଷ ଜାଣିନାହାନ୍ତି, ଜାଣିପାରି ନାହାନ୍ତି, ସେତିକି ବର୍ଷ କିନ୍ତୁ ଆମର ଚାଲିଯାଏ, ବେଳେ ବେଳେ ଚାଲିଯାଏ ବା ବେଳେ ବେଳେ ସେତିକି ଆଉ ଏକ ପ୍ରସ୍ତୁତିର ସମୟ ନିଏ। କିନ୍ତୁ ପୂର୍ବ ପ୍ରସ୍ତୁତି ଥିଲେ ହିଁ ହଠାତ୍ ସମୟ ଯେତେବେଳେ ଆସେ, ସେଟା ମାଙ୍କର କୃପା। ସିଏ କଣ କରିଛନ୍ତି କରନ୍ତି ନା ସେମିତି ବ୍ୟବହାର କରନ୍ତି, ସମୟ ଆସେ ପହଞ୍ଚେ ଏବଂ ପରିସ୍ଥିତି ତିଆରି କରନ୍ତି। ଯେମିତି ତାଙ୍କର ମା ଚାଲି ଯାଇଛନ୍ତି, ଗୋଟେ ଲୋକ ଆସି ଗୋଟେ ବହି ଧରଉଛନ୍ତି। ସେ ଜାଣିନାହାନ୍ତି କି ବହି କଣ, ଯେତେବେଳେ ସେ ବସିଛନ୍ତି ସେ ବହିଟାକୁ ଧରୁଛନ୍ତି, ଲେଖା ହେଇଛି, ବହିର ନାଁ ହଉଛି ଦି ମଦର, ମା ବହିଟିଏ ଦି ମଦର। ତାପରେ ସେଠି ଶ୍ରୀଅରବିନ୍ଦଙ୍କର ନାମ ଇଟସେଲ୍ଫ ଏ ଯୋଉଟା ବର୍ଣ୍ଣନା କରୁଛନ୍ତି, ମୁଁ ଟିକେ କହିବାକୁ ଭଲ ଲାଗୁଛି କହିବା ପାଇଁ, କାହିଁକିନା ସେ ଘଟଣାଟି ସେଇଭଳିଆ। କେବଳ ଶ୍ରୀଅରବିନ୍ଦଙ୍କ ନାମଟି ସେ ଯେତେବେଳେ ପଢି ଦଉଛନ୍ତି, ଯେମିତି ତାଙ୍କ ଚାରିପଟେ ଘଣ୍ଟ ଧ୍ୱନି ହଉଛି, ଯେମିତି ଓଙ୍କାର ଯେ ଉଚ୍ଚାରଣ, ଯେମିତି ଶ୍ରୀଅରବିନ୍ଦ ଶ୍ରୀଅରବିନ୍ଦ। ଆମେ ଜଷ୍ଟ ଇମାଜିନ କରିବା କେମିତି ହଉଥିବ ନା, ଚତୁର୍ଦିଗରୁ ଯେମିତି କେବଳ ଶ୍ରୀଅରବିନ୍ଦଙ୍କ ନାଁଟା ତାଙ୍କ କାନରେ ବାଜୁଥିବ ଆସିକି। ସେ ଲେଖୁଛନ୍ତି, ଏହି ଗୋଟିଏ ସୁବର୍ଣ୍ଣମୟ ସଙ୍ଗୀତ, ମାନେ ଶ୍ରୀଅରବିନ୍ଦଙ୍କ ନାଁଟା ତାଙ୍କୁ ମାନେ ସଙ୍ଗୀତର ଯେମିତି ଘଣ୍ଟ ଧ୍ୱନି, ମଧୁର ସୁମଧୁର ସଙ୍ଗୀତ ଭଳିଆ ଲାଗୁଛି। ଏହି ନାମଟି ମାତ୍ର ତାଙ୍କ ଅନ୍ତର ମଧ୍ୟରେ ଏକ ପ୍ରଚଣ୍ଡ ଘଣ୍ଟ ଧ୍ୱନି ପରି ନିନାଦିତ ହେବାକୁ ଲାଗିଲା। ଏହା ବର୍ଦ୍ଧିତ ହେବାକୁ ଲାଗିଲା, ମାନେ ଧୀରେ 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 ବଢିଲା ଶବ୍ଦ, ସମଗ୍ର ଶରୀର ମଧ୍ୟରେ ଭର୍ତ୍ତି ହୋଇଗଲା। ସେହି ପ୍ରକୋଷ୍ଠ ମଧ୍ୟରେ ଓ ତାର ଚାରି ପାଖର ପରିବେଶ ମଧ୍ୟରେ ଭରପୁର ହୋଇଗଲା। ଏହି ଗୋଟିଏ ସୁବର୍ଣ୍ଣମୟ ସଙ୍ଗୀତ ଶ୍ରୀଅରବିନ୍ଦ ସମୂହ ଘଣ୍ଟାର ସୁମଧୁର ସଙ୍ଗୀତ ପରି ଧ୍ୱନିତ ଓ ପ୍ରତିଧ୍ୱନିତ ହେବାକୁ ଲାଗିଲା। ସେଇଦିନ ରାତିରେ ବି ତାଙ୍କ ଜୀବନର ବହୁ ଚିତ୍ତାକର୍ଷକ ସ୍ୱପ୍ନ ଦେଖିବାକୁ ଲାଗିଲେ। ସକାଳୁ ଉଠି ସେ ଏକବାର ସଚେତନ ଥିଲେ। ସେଇ ନାମ ଶ୍ରୀଅରବିନ୍ଦ ତାଙ୍କର ସର୍ବାଙ୍ଗ ମଧ୍ୟରେ ସୁମଧୁର ଧ୍ୱନିରେ ସବୁବେଳେ ପ୍ରତିଧ୍ୱନିତ ହେଉଅଛି। ବହୁ ଦିନ ଧରି ସେ ଯେଉଁପରି କାର୍ଯ୍ୟକ୍ରମ ମଧ୍ୟରେ ଲିପ୍ତ ଥାନ୍ତୁ ନା କାହିଁକି, ଏହି ନାମଟି ତାଙ୍କ ଚେତନାର ଗଭୀରତା ମଧ୍ୟରୁ କେବେ ହେଲେ ମୁହୂର୍ତ୍ତକ ପାଇଁ ପରିତ୍ୟାଗ କରି ଚାଲିଯାଇ ନାହିଁ। ଆମେ ମନେ ପକେଇବା ସେ ଯୋଉ କାହାଣୀଟି, ଜଙ୍ଗଲ ମଧ୍ୟରେ ଯୋଉ ତପସ୍ୟାରତ ଜଣେ ସାଧୁ ତଳେ ଗଛ ଉପରେ ବସିଥାନ୍ତି, ଇଏ ସେ ଯୋଉ ସାଧନା ଯିଏ କରୁଥିଲେ ସିଏ ଦୌଡ଼ିକି ପଳେଇ ଗଲେ, ଇଏ ଉପରୁ ପଡ଼ିଗଲେ, ତାଙ୍କୁ ଦେବୀ କହିଲେ କି ବର ମାଗୁଛ ମାଗ। ସିଏ କହିଲେ, ପ୍ରଥମ ପ୍ରଶ୍ନ ପଚାରିଲେ ଯେ ମା, ଯଦି ତମେ ସତରେ ଦିବ୍ୟ ଜନନୀ, ସତରେ ତମେ ଯଦି ମା, ତେବେ ତମେ କେମିତି ଜାଣିପାରୁନ ଯେ ସାଧନା କରୁଥିଲା ଅଲଗା ଲୋକ, ମୁଁ ଅଲଗା ଲୋକ।
ମା ହସିଲେ। ମା କହିଲେ ତୋର ପୂର୍ବ ଜନ୍ମର ପ୍ରସ୍ତୁତି ଥିଲା, ଏ ଜନ୍ମରେ ତୋର ଆଉ ଯେତିକି ଟିକେ ବାକି ଥିଲା ସେତିକି ପୂର୍ଣ୍ଣ ହେଇଗଲା ପରେ ବର୍ତ୍ତମାନ ସମୟ ଆସିଯାଇଛି, ତେଣୁ ମୁଁ ଦର୍ଶନ ଦେବା ପାଇଁ ଆସିଛି। ଯେତେବେଳେ ମା ଚାହାନ୍ତି, ସେଥିପାଇଁ ଲେଖାଛି ହି ହୁ ହାଜ ଚୁଜେନ ଦ ଡିଭାଇନ ଅର ଚୁଜେନ ଦ ଇନଫାନାଇଟ ହାଜ ଚୁଜେନ ହିମ। କାହିଁକିନା ସିଏ ତାଙ୍କୁ ବାଛିଥାନ୍ତି ହିଁ ତମେ ତାଙ୍କୁ ବାଛିବା ପାଇଁ ସାମର୍ଥ୍ୟ ହେଇପାରୁଛ। ତେଣୁ ମା ସେଠି ଦିବ୍ୟ ଜନନୀ କହୁଛନ୍ତି କଣ? ମା କହୁଛନ୍ତି ତୁ ଯୋଉ ଏଠି ଆସି ପହଞ୍ଚିବା ଇଏ ସବୁ ଘଟଣା ଗୁଡାକ ମୁଁ ତିଆରି କରିଛି, ତୁ ଆସି ଏଠି ପହଞ୍ଚିବୁ ବୋଲି। ତାପରେ ସେ ବର୍ଣ୍ଣନା କରୁଛନ୍ତି କଣ କେମିତି ଘଟଣା ଗୁଡିକ ତିଆରି କରିକି ତାକୁ ଆଣିଛନ୍ତି। ତେଣୁ ତାପରେ ସେ କହୁଛନ୍ତି ଏବେ କହ ତୋର କଣ ଦରକାର। ସେଇଠି ସେ କହୁଛନ୍ତି ବଢିଆ କଥାଟେ, କଣ କହିଲେ? ଯୋଉ ମା ତମେ ମୋର ଜୀବନର ଏଇ ଜନ୍ମ ନୁହଁ ପୂର୍ବ ଜନ୍ମର କଥା ଗୁଡାକ ବି ତମେ ଜାଣିଛ, ଏବଂ ଏ ଜନ୍ମରେ ବି ମତେ ତମେ ଗାଇଡ କରି କରି ଚାଲିଛ, ଚାହିଁକିଛ ଦେଖୁଛ, ମୋର ସବୁ ଗୁଡାକ କାର୍ଯ୍ୟ ଗୁଡାକ ତଦାରଖ କରୁଛ, ଏବଂ ତମେ ଏତକ ସଂଯୋଗ କରିକି ଆଣି ପହଞ୍ଚେଇଛ ମତେ ଦର୍ଶନ ଦେବା ପାଇଁ। ମୁଁ ତୁମକୁ ବର କଣ ମାଗିବି? ବର କାହିଁକି ମାଗିବି? ତୁମେ ତ ମୋ ପାଖେ ପାଖେ ଅଛ। ନା ସେ କହିଲେ ତଥାପି, ନା ତେବେ ମୋର ଏତିକି ଗୋଟିଏ କଥା ଯେ ମୁଁ ତୁମକୁ ଯେପରି ବାହ୍ୟ ଚେତନାରେ ସ୍ଥୂଳ ଭାବରେ ଭୁଲି ନଯାଏ ସେ ଦାୟିତ୍ଵ ତମେ ନିଅ, ମୋର ଏତିକି ପ୍ରାର୍ଥନା। ତାମାନେ ଆମେ ବାହାର କାର୍ଯ୍ୟରେ ଯେତେବେଳେ କାମ କରୁଛୁ ସେତେବେଳେ ମାଙ୍କୁ ମନେ ପକେଇବା ଏବଂ ମାଙ୍କ ଚେତନାରେ ରହି କାର୍ଯ୍ୟ କରିବା ଏତେ ସମ୍ଭବ ହୁଏ ନାହିଁ। ତେଣୁ ସିଏ ସେତିକି ପ୍ରାର୍ଥନା କରୁଛନ୍ତି, ମା ତୁମକୁ ମୋର ବାହ୍ୟ କାର୍ଯ୍ୟରେ ମୁଁ ଯେପରି ଭୁଲି ନଯାଏ। ତେଣୁ ଏଇ ପ୍ରାର୍ଥନାଟି ଆମେ ସବୁବେଳେ ମାଙ୍କୁ କରିବା ଯେ ମା ମତେ କୃପା କରନ୍ତୁ ଏବଂ ମୋ ସହିତ ସବୁବେଳେ ରୁହନ୍ତୁ। 10 ବର୍ଷ ଅତୀତ ହୋଇଯାଏ, ଜୀବନରେ ଅନେକ ଘଟଣା ଘଟିଯାଏ। ଶେଷରେ ବି ଆଶ୍ରମ ଆସିଲେ। ସେତେବେଳେ ତାଙ୍କ ବୋଉଙ୍କର 10ମ ମୃତ୍ୟୁ ବାର୍ଷିକୀ ପାଳିତ ହୋଇଯାଇଥାଏ। ତାମାନେ 10 ବର୍ଷ ଘଟିଗଲାଣି। ବି ଶ୍ରୀମାକୁ ଯାଇ ପଚାରିଲେ ସେ ତାଙ୍କ ବୋଉଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିପାରିବେ କି? ସେ ବର୍ତ୍ତମାନ କଣ କରୁଛନ୍ତି ତାହା ଜାଣିପାରିବେ କି? ଶ୍ରୀମା କରୁଣା ପରବଶ ହୋଇ ତାଙ୍କ କଥାରେ ସମ୍ମତି ଜଣାଇଲେ ଏବଂ ତତ୍କ୍ଷଣାତ୍ ସମାଧିସ୍ଥ ହୋଇପଡ଼ିଲେ। ଏହାପରେ ମା ବିଙ୍କୁ କହିଥିଲେ, ହଁ ମୁଁ ତୁମର ବୋଉଙ୍କୁ ପାଇପାରିଲି। ସେ ବହୁ କଷ୍ଟ ମଧ୍ୟରେ ମୃତ୍ୟୁବରଣ କରିଥିଲେ ଏବଂ ମୃତ୍ୟୁ ପରେ ମଧ୍ୟ ସେଇ ଦାରୁଣ କଷ୍ଟ ମଧ୍ୟରେ ବାନ୍ଧି ହୋଇ ରହିଥିଲେ। ବର୍ତ୍ତମାନ ମୁଁ ତାଙ୍କୁ ମୋର ବାହୁ ଯୁଗଳ ମଧ୍ୟକୁ ନେଲି ଏବଂ ସବୁ ଝଡ଼ଝଞ୍ଜା ମଧ୍ୟରୁ ତାଙ୍କୁ ପାର କରି ଆଲୋକ ମଧ୍ୟକୁ ନେଇ ଆସିଲି। ବି ଏଥିରେ ଟିକେ ବ୍ୟଥିତ ହୋଇ ପଡିଲେ ଏବଂ କିଛି କ୍ଷଣ ପରେ ବହୁତ ଖୁସି ଅନୁଭବ କରିଥିଲେ। କାହିଁକିନା ସେ ତ ପ୍ରଥମେ ଶୁଣିଲେ ଯେ ମା ଶରୀର ତ୍ୟାଗ କଲା ବେଳକୁ ତ କଷ୍ଟରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ମୃତ୍ୟୁ ପରେ ବି ସେଇ ଦାରୁଣ କଷ୍ଟରେ ବାନ୍ଧି ହେଇକି ରହିଥିଲେ। ଅନେକ ସମୟରେ ଆମର କଣ ହୁଏ, ଆମର ଏଇ ଯୋଉ ଯନ୍ତ୍ରଣା ପ୍ରତି ଆସକ୍ତି ଥାଏ ଏବଂ ଆମର ପ୍ରସ୍ତୁତି ନଥାଏ, ଆମର ଆସ୍ପୃହା ନଥାଏ। ତେଣୁ ମୃତ୍ୟୁ ପରେ ସେଥିରୁ ମୁକ୍ତି ପାଇବା ବି ଭାରି କଷ୍ଟ ହେଇଯାଏ। କାରଣ ମା ଯେତେବେଳେ କହିଲେ ଯେ ତମ ମା ଏବେ ବି ଦାରୁଣ କଷ୍ଟରେ ବାନ୍ଧି ହେଇ ରହିଥିଲେ, ସେତେବେଳେ ସେ ଟିକେ ବ୍ୟଥିତ ହେଇ ପଡିଲେ। ତାପରେ ଧୀରେ ଧୀରେ ମନେ ପକେଇଲେ, ମା ଯେହେତୁ ତାଙ୍କୁ କହିଲେ ମୁଁ ମୋର ବାହୁ ଯୁଗଳ ମଧ୍ୟକୁ ତାଙ୍କୁ ମୋର ବାହୁ ଯୁଗଳ ମଧ୍ୟକୁ ନେଲି ଏବଂ ସବୁ ଝଡ଼ଝଞ୍ଜା ମଧ୍ୟରୁ ତାଙ୍କୁ ପାର କରି ଆଲୋକ ମଧ୍ୟକୁ ନେଇ ଆସିଲି। ତେଣୁ ଏଇଟା ଶୁଣି ସେ ଖୁସି ଅନୁଭବ କଲେ। ଏହା ନିଶ୍ଚିତ ଭାବରେ ତାଙ୍କ ବୋଉଙ୍କ ପାଇଁ ସବୁଠାରୁ ଉତ୍ତମ ବ୍ୟବସ୍ଥା ଥିଲା। ଶ୍ରୀମାଙ୍କ ବାହୁ ଛାୟା ତଳେ ସେ ଆଶ୍ରୟ ନେଲେ। ସେଇଥିପାଇଁ ଜଣେ ଯେତେବେଳେ ଶରୀର ତ୍ୟାଗ କରୁଛି, ସାଧାରଣତଃ ଆମେ ଯୋଉ କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି, ଶୋକ କରୁଛନ୍ତି, ଏଠି ଶୋକ କରିବା ନାହିଁ ବୋଲି କୁହା ହଉନି। ଶୋକ କରିବା ନ କରିକି କଣ କରିବେ? ପ୍ରାର୍ଥନା କରିବେ। ତାଙ୍କର ଯୋଉ ପ୍ରାଣ ସତ୍ତା, ତାଙ୍କର ଯୋଉ ମନ ସତ୍ତା, ଯୋଉ ଗୁଡିକ କି ଯୋଉ ଯନ୍ତ୍ରଣା, ଯୋଉ ଆସକ୍ତି, କଷ୍ଟ ପାଇବ, ଯୋଉ ରହିଛି ସବୁ ମୋହ ମାୟାରେ ଯୋଉ ଛନ୍ଦି ହେଇକି ରହିଥାଏ, ସେ ଯୋଉ କଷ୍ଟ ଯନ୍ତ୍ରଣା ଏଠି ପାଉଥିଲା, ଯେତେବେଳେ ସୂକ୍ଷ୍ମ ଜଗତରେ ସେଇ ଶକ୍ତି ସତ୍ତା ଗୁଡିକ ଗତି କରିବେ, ସେତେବେଳେ ସେ କଷ୍ଟ ଆହୁରି ପାଆନ୍ତି। କାହିଁକି? ସେଠି ଶରୀର ନାହିଁ। ଶରୀର ଥିଲେ ଶରୀର ଭିତରୁ ପଳେଇ ଆସିଲ, ଟିକେ ବୁଲି ଆଇଲ, କଣ କଲ, ଏପଟ ସେପଟ ହେଇଗଲ, ଭଲ ଲାଗିଲା। ତେଣୁ ସେ ସମୟରେ ଆମେ ସମସ୍ତେ ମାଙ୍କର ଶକ୍ତିକୁ ଆହ୍ୱାନ କରିବା, ପ୍ରାର୍ଥନା କରିବା, ଯେପରି ମା ତାଙ୍କୁ ତାଙ୍କର ହାତ ଧରିକି ସେଇ ଯୋଉ ପଥ ଗୁଡା ପାର କରି ନେଇଯାଆନ୍ତୁ। ସବୁ ଲୋକ ବୁଝିପାରିବେନି କଥା, କିନ୍ତୁ ଆମେ ଯିଏ ଜାଣୁଛନ୍ତି, ବୁଝୁଛନ୍ତି, ଆମକୁ କରିବାକୁ ପଡିବ। ମାଙ୍କର ଶଲ୍ୟ ଚିକିତ୍ସା। 4 କିମ୍ବା 5 ଦଶକ ପୂର୍ବରୁ ଏଲ ଦାନ୍ତ ଉପାଡିଥିଲେ। ଆଜି ପରି ସେ ସମୟରେ ଦନ୍ତ ଚିକିତ୍ସକ ମିଳୁନଥିଲେ।
ଏଲଙ୍କୁ ସେଇ ଦାନ୍ତଟିକୁ ଓପାଡ଼ିବା ପାଇଁ ବହୁ କଷ୍ଟ ସହ୍ୟ କରିବାକୁ ପଡ଼ିଥିଲା। ସେ ଦନ୍ତ ଚିକିତ୍ସକଙ୍କର ଚେୟାର ଉପରୁ ତଳକୁ ଓହ୍ଲାଇ ଆସିବା ବେଳକୁ ତାଙ୍କର ଉତ୍ତାପ 105 ଡିଗ୍ରୀ ବଢି ଯାଇଥାଏ। 2 ବର୍ଷ ଅତୀତ ହେଇଗଲା। ସେ ଯାଇ ଅନ୍ୟ ଏକ ସହରରେ ରହୁଥାନ୍ତି। ଦିନେ ଯେଉଁ ଦାନ୍ତଟା ଉପଡା ଯାଇଥିଲା ଠିକ ତାରି ମୂଳରୁ ପୁନଶ୍ଚ ଯନ୍ତ୍ରଣା ଆରମ୍ଭ ହେବାକୁ ଲାଗିଲା। ଅନ୍ୟ ଜଣେ ଦନ୍ତ ଚିକିତ୍ସକଙ୍କର ପରାମର୍ଶ ନେଲେ ନେଲେ କିନ୍ତୁ କିଛି ଲାଭ ହେଲା ନାହିଁ। ତାଙ୍କୁ ଯନ୍ତ୍ରଣା ସହ୍ୟ କରିବାଟା ସାର ହେଲା। ସେ ପୁନଶ୍ଚ ସେଇ ଚିକିତ୍ସକଙ୍କ ନିକଟକୁ ଗଲେ। ଚିକିତ୍ସକ ତାଙ୍କର ସମସ୍ତ ଇତିହାସ ଶୁଣିଲେ ଓ ପରୀକ୍ଷା କରି ଦେଖନ୍ତି ଉପୁଡା ଯାଇଥିବାର ଖଣ୍ଡେ ଦାନ୍ତ ସେଠାରେ ରହିଯାଇଛି। ଏହାକୁ ଅପରେସନ କରି ବାହାର କରିଦିଆ ନଗଲେ ଯନ୍ତ୍ରଣା ଆଦୌ ଉପଶମ ହେବ ନାହିଁ। ଏକ୍ସରେରେ ପରୀକ୍ଷାରୁ ମଧ୍ୟ ଠିକ ସେହି ସୂଚନା ମିଳିଲା। ଦନ୍ତ ଚିକିତ୍ସକ ତାଙ୍କୁ ପରାମର୍ଶ ଦେଲେ ଅତି ଶୀଘ୍ର ଅପରେସନ ଦ୍ୱାରା ସେହି ଭଙ୍ଗା ଅଂଶଟିକୁ ବାହାର କରିଦେବା ଉଚିତ। ଏଲ ପୂର୍ବରୁ ଯେଉଁ ମହା ବିପଦ ଓ ଯନ୍ତ୍ରଣା ପାଇଥିଲେ ଆଜି ମଧ୍ୟ ତାର ସ୍ୱାଦ ତାଙ୍କ ମନରୁ ଲିଭି ନଥାଏ। ସେ ଅପରେସନଟି ବିଳମ୍ବ କରିବା ପାଇଁ ତାଙ୍କ ଚିକିତ୍ସକଙ୍କୁ ଅନୁରୋଧ କଲେ। ଯୋଉ କଷ୍ଟ ପାଇଛନ୍ତି, ଦାନ୍ତ ଉପାଡ଼ିଲା ବେଳକୁ ଭାରି କଷ୍ଟ। ଘରେ ପହଞ୍ଚି ଶ୍ରୀମାଙ୍କ ଫଟୋ ସମ୍ମୁଖରେ ବସି ପ୍ରାର୍ଥନା କରିବାରେ ଲାଗିଲେ। ଏହାପରେ ସେ ଗୋଟିଏ ଚିଠି ଲେଖି ସବୁ କଥା ଶ୍ରୀମାଙ୍କୁ ଅବଗତ କରାଇଥିଲେ। ଶ୍ରୀମାଙ୍କ ଆଶୀର୍ବାଦ ନିମନ୍ତେ ସେ ଅପେକ୍ଷାରତ ଥାନ୍ତି। ଠିକ ତାର ପରଦିନ ସକାଳୁ ନିଦରୁ ଉଠି ଦେଖନ୍ତେ ତାଙ୍କର ଦାନ୍ତ ମାଡି ଖୁବ ଜୋରରେ ଫୁଲି ଉଠିଛି ଓ ବହୁତ ଯନ୍ତ୍ରଣା ହେଉଅଛି। ତାଙ୍କୁ ଔଷଧ ସେବନ ପାଇଁ କିମ୍ବା ଇଞ୍ଜେକ୍ସନ ନେବା ପାଇଁ ଯେତେ ଯାହା ପରାମର୍ଶ ଦିଆଗଲା ସବୁ କିଛିକୁ ସେ ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ। କେବଳ ଶ୍ରୀମାଙ୍କ ଆଶୀର୍ବାଦକୁ ଅପେକ୍ଷାରତ ରହିଥାନ୍ତି। ପରଦିନ ସକାଳେ ଦେଖନ୍ତେ ଦାନ୍ତ ମାଢି ପଚିଗଲାଣି। ଏଲଙ୍କର ପତ୍ନୀଙ୍କର ଗୋଟିଏ ସାଧାରଣ ଏଲଙ୍କର ପତ୍ନୀ ଗୋଟିଏ ସାଧାରଣ ଛୁଞ୍ଚି ଆଣି ଫୁଲିଥିବା ମାଢିଟିକୁ ଫୋଡି ଟିକିଏ ଖୋଲା କରି ଦିଅନ୍ତେ ତା ମଧ୍ୟରେ ଜମିଥିବା ସବୁ ପୂଜ ରକ୍ତ ବାହାରକୁ ଗଡିବାକୁ ଲାଗିଲା। ଦେଖାଗଲା ଯେ ପୂର୍ବର ସେଇ ଦାନ୍ତଟିର ଭଙ୍ଗା ଅଂଶଟି ମଧ୍ୟ ସେଇ ରକ୍ତ ପୂଜ ସହ ବାହାରକୁ ବାହାରି ଆସିଅଛି। ଏହାପରେ ଖୁବ ଶୀଘ୍ର ଫୁଲା କମି ଯିବାକୁ ଲାଗିଲା ଓ ଆସ୍ତେ ଆସ୍ତେ ଆରୋଗ୍ୟ ହୋଇଗଲା। ଏଲଙ୍କର ପରବର୍ତ୍ତୀ ଆଶ୍ରମ ଦର୍ଶନରେ ନଳିନୀ ତାଙ୍କୁ ଖବର ଦେଲେ ଶ୍ରୀମା କହୁଥିଲେ ସେ ମୋ ନିକଟକୁ ପତ୍ର ଲେଖିବା ସମୟରେ ମୁଁ ସବୁ କଥା ଜାଣିପାରିଥିଲି ଏବଂ ତାର ପ୍ରାର୍ଥନାର ଉତ୍ତରରେ ମୁଁ ମୋର ସମସ୍ତ ଶକ୍ତି ପ୍ରୟୋଗ କରିଥିଲି। ସେହି ଶକ୍ତି ଫଳପ୍ରଦ ଭାବରେ କାର୍ଯ୍ୟଟି ସମ୍ପାଦନ କରିଥିଲା। ମାଙ୍କର ସେଇଥିପାଇଁ ସେ ହେଡିଂ ଲେଖିଛନ୍ତି ମାଙ୍କର ଶଲ୍ୟ ଚିକିତ୍ସା ମାନେ ସର୍ଜରୀ କଲେ ଆଉ। ଏଇଟା ସେତିକି ବିଶ୍ୱାସ, ସେତିକି ନିର୍ଭରତା, ସେତିକି ଗ୍ରହଣଶୀଳତା, ସେତିକି ଆସ୍ପୃହା ନଥିଲେ, ଅଭିପ୍ସା ନଥିଲେ ଏ ସମ୍ଭବ ନୁହେଁ। ଆମେ ପ୍ରାର୍ଥନା କରିବା ମାଙ୍କ ପାଖରେ ଆମର ଅଭିପ୍ସା ରଖିବା ଯେପରି ମାଙ୍କ ପ୍ରତି ଆମର ବିଶ୍ୱାସ ନିର୍ଭରତା ସେତିକି ରହୁ। ଆମେ ସାରିବା। ମା, ଥ୍ୟାଙ୍କ ୟୁ ଅଲ୍।